ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ମୋ ବାପ ଘରକୁ ଯାଉଛି ପ୍ରଥମ ଅଷ୍ଟମୀ ପାଇଁ, ପଢୁଆଁ ହେବା ପାଇଁ। ତ ଆଜି ଗଲେ, ମୋ ବାପ ଘରକୁ ଗଲେ ଦେଖେଇବି କେମିତି କ'ଣ ମୁଁ ଅଷ୍ଟମୀ ହେଉଛି, କେମିତି କ'ଣ ଇଏ ହେଉଛି। ହାଏ ସାଙ୍ଗମାନେ, ଏବେ ମୋ ବାପ ଘରେ ପହଞ୍ଚିଗଲି। ବହୁତ ଲେଟ୍ ହେଇଗଲା ଆସିବା ପାଇଁ, କାହିଁକିନା ଘରେ ବହୁତ କାମ ଥିଲା। କାମ ସାରିକିନା ମୁଁ ଆସିଲି। ତ ଆସିକି ମୋ ବୋଉ ବହୁତ ଅନେଇକି ଥିଲା, କେତେବେଳେ ଆସିବୁ, କେତେବେଳେ ଆସିବୁ, ବାର ବାର ଫୋନ୍ କରୁଥିଲା। ତ ଲେଟ୍ ହେଇଗଲା। ଆସିଲା ବେଳକୁ ବୋଉ ବନ୍ଦାପନା ଥାଳି ଧରିକି ବସିଥିଲା। ତ ମୋତେ ମାଳ ପିନ୍ଧେଇଲେ ଆଉ ଚନ୍ଦନ ଫନ୍ଦନ ଲଗେଇଲେ। ଅଷ୍ଟମୀ ପାଇଁ ଯାହା ଯେମିତି କରିବା କଥା ସବୁ ବନ୍ଦାପନା କଲେ। ବହୁତ ବହୁତ ହସ ଲାଗିଲା, କାହିଁକିନା ମୋ ଭଉଣୀମାନେ ମୋ ଆଗରେ ଛିଡ଼ା ହେଇକି ମୋତେ ଚିଡ଼ଉଥିଲେ, ତୁ ପଢୁଆ ପଢୁଆ ହେଉଛୁ, ଆମେ ସାନ ଗୁଡ଼ା ହେଇପାରୁନୁ। ତ ଏମିତି ହଁ ମୋତେ ଚିଡ଼ଉଥିଲେ, ମୋତେ ବହୁତ ହସ ଲାଗିଲା। ତ ମୋ ମା ଏବେ ବନ୍ଦାପନା ମୋତେ କରିଦେଲେ। କରିକିନା ବନ୍ଦାପନା କରିସାରିଲା ପରେ ମୁଁ ସମସ୍ତଙ୍କୁ ଯାଇକିନା ଫାଷ୍ଟ ମାଆକୁ ଜୁହାର ହେଲି। ହେଇକି ଏବେ ଦେଖ, ବନ୍ଦାପନା କରୁଛି, ମୋତେ ବହୁତ ହସ ଲାଗୁଛି। ତ ବନ୍ଦାପନା କରିସାରିଲା ପରେ ମୁଁ ମାଆକୁ ଜୁହାର ହେଇଗଲି, ମୁଣ୍ଡିଆ ମାରିଲି। ମାରିଲା ପରେ ମୁଁ ଯାଇକି ମୋ ବାପାଙ୍କୁ ମୁଣ୍ଡିଆ ମାରିଲି, କାହିଁକିନା ଆମର ନୂଆ ଲୁଗା